ମାହାଙ୍ଗାରେ ହେଉଥିବା ପିଇବା ପାଣି ପ୍ରକଳ୍ପ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ସେ କାମର ସମୀକ୍ଷା କରିବା ପାଇଁ ଆଜି ଆମେ ଆସିଥିଲୁ ଏବଂ ଏଠି ଆମେ ଯାହା ଦେଖିଲୁ କି ଆମର ଯେଉଁଠି ଇନଟେକ୍ ୱେଲ୍ ହେଉଛି ବର୍ତ୍ତମାନ ଆମେ ଯେଉଁଠି ଅଛୁ ସେ ଇନଟେକ୍ ୱେଲ୍ର କାମ ଦୁଇ ମାସ ଭିତରେ ସମ୍ପୂର୍ଣ୍ଣ ହେବ ଏବଂ ଯେଉଁଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2023 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ 2023 ଜୁନ୍ ଜୁଲାଇ ସୁଦ୍ଧା ଆମେ ଲୋକଙ୍କୁ ପିଇବା ପାଣି ଦେବା ପାଇଁ ପାଇପ୍ରେ ଘରେ ଘରେ ପିଇବା ପାଣି ଦେବା ପାଇଁ ପଦକ୍ଷେପ ନେବୁ ଏବଂ ଏ ପ୍ରକଳ୍ପ ଜରିଆରେ ଆମର ମାହାଙ୍ଗା ବ୍ଲକର 37 ପଞ୍ଚାୟତ ଏବଂ ନିଶ୍ଚନ୍ଦ କୋଇଲି ବ୍ଲକର 6 ପଞ୍ଚାୟତ ଏଠୁ ଆମେ କଭର କରାଯିବ ଏବଂ ସମସ୍ତେ ଘରେ ଘରେ ପିଇବା ପାଣି ପାଇବେ ଆଉ ଏଥିପାଇଁ ପ୍ରାୟ 218 କୋଟି ଟଙ୍କା ଖର୍ଚ୍ଚ ହେଉଛି 218 କୋଟି ଟଙ୍କା ଏବଂ ଆଜି ସବୁ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିକି କେମିତି ଏ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ଲୋକମାନେ କେତେ ଶୀଘ୍ର ପିଇବା ପାଣି ପାଇବେ ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ କହିଛୁ ଏବଂ ଯେତେ ଶୀଘ୍ର ହୋଇପାରିବ ତାକୁ କମ୍ପ୍ଲିଟ୍ କରିକି ଆମେ ମାହାଙ୍ଗା ବ୍ଲକର ସମସ୍ତଙ୍କ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ।